ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ତରଫରୁ ଭାରତ ବନ୍ଦ ପାଳନ ଡାକରା ଦିଆଯାଇଛି। 11 ଦାବିକୁ ନେଇ ପଛୁଆ ବର୍ଗ ବନ୍ଦ ଡାକରା ଦେଇଥିବା ବେଳେ ଏହି ଡାକରାକୁ କଳାହାଣ୍ଡି ଜିଲ୍ଲା ଓବିସି ଏସ୍ଟିଏସ୍ସି ମିଳିତ ମହାସଂଘ, ବଣିକ ସଂଘ, ବସ୍ ମାଲିକ ସଂଘ, ଟ୍ରକ୍ ମାଲିକ ସଂଘ ସମର୍ଥନ ଜଣାଇଥିବା ଦେଖିବାକୁ ମିଳିଛି। ଏହାର ପ୍ରଭାବରେ ଧର୍ମଗଡ଼ରେ ଆଂଶିକ ପ୍ରଭାବ ପଡ଼ିଥିବାର ପରିଲକ୍ଷିତ ହୋଇଥିଲା। ଜୀବନଯାତ୍ରା ସ୍ୱାଭାବିକ ରହିଥିଲା। ଭାରତ ବନ୍ଦ ଡାକରାର ମୁଖ୍ୟ ଦାବିମାନଙ୍କ ମଧ୍ୟରେ ଓବିସିମାନଙ୍କ ଜାତିଭିତ୍ତିକ ଜନଗଣନା କରିବା, ଇଭିଏମ୍ ଘୋଟାଲା, ଏନ୍ପିଆର୍ ଆଇନ ପ୍ରତ୍ୟାହାର, ଧାନର ସର୍ବନିମ୍ନ ମୂଲ୍ୟ ବୃଦ୍ଧି ପ୍ରମୁଖ ରହିଥିବା ଜଣାପଡ଼ିଛି। କର୍ମକର୍ତ୍ତାମାନେ ନାରାବାଜି ଦେଇ ଧର୍ମଗଡ଼ ସହର ପରିକ୍ରମା କରି ଆମ୍ବେଦକର ଛକଠାରେ ଗାଡ଼ି ମୋଟର ବନ୍ଦ କରିଥିବା ଦେଖିବାକୁ ମିଳିଥିଲା। ଓବିସି ଏସ୍ଟି ଏସ୍ସି ମିଳିତ ମହାସଂଘର କର୍ମକର୍ତ୍ତା, ଆଇନଜୀବୀ ଦିଗାମ୍ବର ଡୁରିଆ, ଡାକେଶ୍ୱର ଲହଜାଲ, ଜୀବାଶଙ୍କର ନାୟକ, ମନମୋହନ ତାଣ୍ଡି, ଗୁଣନିଧି ଗୋପାଳ, ସୁରେଶ୍ୱର ଲହଜାଜ ପ୍ରମୁଖ ନେତୃତ୍ୱ ନେଇ ବନ୍ଦ ଡାକରାକୁ ସଫଳ କରିଥିଲେ। ଆଜି ରାଷ୍ଟ୍ରୀୟ ପଛୁଆ ବର୍ଗ ମୋର୍ଚ୍ଚା ପଛରୁ ଭାରତ ଡାକରା ଦିଆଯାଇଛି। ଆର ଆପଣମାନେ ଜାଣିଥିବେ ଆମର ଓବିସିମାନଙ୍କ ହକ ଅଧିକାର ଯେନ୍ ମୋଦି ସରକାର ବିଜେଡି ସରକାର ନେଇଦେବାର, ଏମାନେ ମିଲିଭଗତ ଯେନ୍ ରାଜନୀତି କରିଛନ୍, ତ ଏତା ବିରୁଦ୍ଧରେ ଦୀର୍ଘ 75 ଦେଶ ସ୍ୱାଧୀନ କରି ଆମର ଓବିସିମାନଙ୍କ ଜାତି ଜନମାନ ହେଇପାରବା, ତ ଏତା ବିରୁଦ୍ଧରେ ଆଜି ଭାରତ ଡାକରା ଦିଆଯାଇଛି। ଆର ଆପଣମାନେ ଜାଣିଥିବେ ଆମେ 54 ଭାଗରୁ ଅଧିକ ଅଛୁ, ତ ଜାତି ଜନମାନ ହେବାର ଦ୍ୱାରା ଆମର ସାମ୍ବିଧାନିକ ହକ ଅଧିକାର ନେଇ ମିଳିପାରବା। ରାଜନୀତି କ୍ଷେତ୍ରରେ ହେଉ, ଶିକ୍ଷା କ୍ଷେତ୍ରରେ ହେଲା, ଚାକିରି କ୍ଷେତ୍ରରେ ହେଲା, ଆମେ ବଞ୍ଚିତ ରହୁଛୁ। ତ ଆପଣମାନେ ଜାଣିଥିବେ ପଶୁମାନଙ୍କ ଜାତି ଗଣନା ହେଉଛି, ପକ୍ଷୀମାନଙ୍କର ଗଣନା ହେଉଛି, କୁମ୍ଭୀରମାନଙ୍କ ଗଣନା ହେଉଛି, ତ ବହୁତ ଦୁଃଖର କଥା ଓବିସିମାନଙ୍କ ଜନଗଣନା ନେଇପାରବ। ତା ବିରୁଦ୍ଧରେ ଆଜି ଆମେ ଭାରତ ବନ୍ଦ ଡାକରା ଦେଇଛୁ। ଭାରତ ବନ୍ଦକୁ କଳାହାଣ୍ଡି ଜିଲ୍ଲା ଧରମ ବ୍ଲକରେ ପୁରା ବଣିକ ସଂଘ, ଡ୍ରାଇଭର ୟୁନିଅନ ସମସ୍ତଙ୍କ ସହଯୋଗ ଅଛେ। ସେଡ଼ୁ ଅଲ୍ ଓଡ଼ିଆ ସେଡ଼ୁ କାଷ୍ଟ ଫେଡ଼େରେସନ, ଓବିସି ଏସ୍ଟି ମିଳିତ ମହାସଂଘ ସବୁ ଲୋକ ସମର୍ଥନ ଦେଇଛନ୍। ତ ଆଜି ଆମେ ସରକାରକେ ଚେତେଇ ଦେଉଛୁ, ଆଗାମୀ ଦିନରେ ଆପଣ ଜାତି ଗଣନା କରନ୍, ଆର ଆମର ହକ ଅଧିକାର ଶିକ୍ଷା କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଦେବେ ବୋଲି ମୁଁ ଆଶା କରୁଛେ। ଭାରତର ସମ୍ବିଧାନ ପ୍ରଥମ ମୁଖବନ୍ଧରେ ଲେଖା ହେଇଛି, ଦେଶର ସମସ୍ତ ଜନସାଧାରଣଙ୍କୁ ସାମାଜିକ, ଆର୍ଥିକ ଓ ରାଜନୈତିକ ନ୍ୟାୟ ମିଳିବ। ଆଜି ଆମେ 175 ପାଳନ କରୁଛୁ, 75 ପରେ ଆମର ଲୋକମାନଙ୍କୁ ସେ ସାମାଜିକ, ଆର୍ଥିକ, ରାଜନୈତିକ ନ୍ୟାୟ ମିଳିଛେ କି ନାହିଁ ତାହାର ଗୋଟେ ସମୀକ୍ଷା ହେବାର କଥା। ଦେଶ ଯଦି ବିକାଶ ହଉଛି, କାହାର ବିକାଶ ହଉଛି? ଆଜି ଦେଶରେ ଲୋକେ ସାମାଜିକ ନ୍ୟାୟ ମିଳିଛେ କି ନାହିଁ? ଲୋକେ ଆମର ଲୋକେ ବହୁଜନ ଲୋକେ ରାଜନୈତିକ ନ୍ୟାୟ ମିଳିଛେ କି ନାହିଁ? ଆମେ ଅନୁଭବ କରୁଛୁ ଆମର ଲୋକେ ଏଇ ନ୍ୟାୟ ସବୁ ନେଇ, ସେଥିର୍ଲାଗି ଏ ଆନ୍ଦୋଳନ ହଉଛେ। ବିଶେଷ କରି ଦେଶର ବହୁଜନ 85 ଭାଗରୁ 52 ଅଧିକ ଭାଗ ହଉଛନ୍ତି ପଛୁଆ ବର୍ଗ ଲୋକ, ସେମାନଙ୍କର ଜନସଂଖ୍ୟା ଇଭିଏମ୍ ଲଗେଇ କରି ଗଣତନ୍ତ୍ରକେ ହତ୍ୟା କରାହଉଛେ। ଯେନ୍ ଦେଶ ଇଭିଏମ୍ ବାହାର କରୁଛେ ସେ ଦେଶରେ ଇଭିଏମ୍ ବ୍ୟବହାର ନେଇ କରାଯିବା, ଅଥଚ ଭାରତବର୍ଷରେ ଇଭିଏମ୍ ବ୍ୟବହାର କରି ଭୋଟ୍ ମ୍ୟାନିପୁଲେଟ୍ କରୁଥିବା ବାରମ୍ବାର ଅଭିଯୋଗ ହେଉଛି। ସେଭଳିଆ 11 ନେଇକରି ଆଜି ଭାରତ ବନ୍ଦ ପାଳନ କରାହଉଛେ, ଆମେ ତାକେ ସମର୍ଥନ କରୁଛୁ। ନମୁନା ମାତ୍ର ଆଗାମୀ ଦିନରେ ଭୟଙ୍କର। ମୁଁ ମୋର ସର୍ବପ୍ରଥମେ ପରିଚୟ ଦେବି, ମୋର ନାଁ ହେଉଛି ନିର୍ମଳ ଜାଲ, ବହୁଜନ ମୁକ୍ତି ପାର୍ଟିର ରାଜ୍ୟ ସଭାପତି। ଆଜି ଓବିସି ମୋର୍ଚ୍ଚା ଯେଉଁ ବନ୍ଦ ଡାକରା ଦେଇଛି, ସେ ବନ୍ଦ ଡାକରାକୁ ଆମେ ସମର୍ଥନ କରୁଛୁ। ଆଉ ଓବିସିମାନଙ୍କର ଜନଗଣନା ନ ହେବା ଲାଗି ଆଜି ବନ୍ଦ ଡାକରା ଦିଆଯାଇଛି। ଦୀର୍ଘ 75 ଭାରତ ସ୍ୱାଧୀନ ହେଲା, ହେଲେ ମଧ୍ୟ ଆଜି ଯାଏଁ ଓବିସିମାନଙ୍କର ଜାତିଭିତ୍ତିକ ଜନଗଣନା କରାଗଲା ନାହିଁ। କୁକୁର, ବିଳି, ଗାଈ, ପକ୍ଷୀ, ପଶୁ ପକ୍ଷୀମାନଙ୍କର ଜନଗଣନା କରାଯାଉଛି, ଅଥଚ ଜଣେ ମଣିଷ ସେ ମଣିଷମାନଙ୍କର ଜାତିଭିତ୍ତିକ ଜନଗଣନା କରାଯାଉନାହିଁ। ସେଥିପାଇଁ ଆଜି ଆମେ ଭାରତ ବନ୍ଦ କରିଛୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେ ଓବିସିର ହୋଇ ମଧ୍ୟ ସୁପ୍ରିମକୋର୍ଟ ଏକ ଶପଥ ପାଠ ଦେଇଛନ୍ତି ଯେ ଓବିସିଙ୍କର ଜାତିଭିତ୍ତିକ ଜନଗଣନା କରାଯିବ ନାହିଁ। ଏହି ପରିପ୍ରେକ୍ଷୀରେ ଆମେ ଭାରତ ବନ୍ଦ କରିଛୁ। କଳାହାଣ୍ଡିରୁ ପେରିଲାଲ ଦୁର୍ଗାଙ୍କ ରିପୋର୍ଟ, ସକାଳ ଖବର।